ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଭାରତ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଆମେ କିଭଳି ଆମ ରାଗକୁ କଣ୍ଟ୍ରୋଲ କରିପାରିବା। How to control our aggressive mood. ରାଗ ଗୋଟିଏ ଏଭଳି ଜିନିଷ, ଏଭଳି ଗୁଣ ଯାହାକୁ କଣ୍ଟ୍ରୋଲ କରିବା ଅତି କଷ୍ଟକର। ଆମେ ନ ଚାହିଁଲେ ମଧ୍ୟ ରାଗି ଯାଇଥାଉ। କେତେବେଳେ ରାଗ ଆସିଯାଏ, ଆମେ ସେ ସମୟରେ ଆମ ମାନସିକ ଅବସ୍ଥା ଆଉ ଠିକ୍ ନଥାଏ। ଆମେ ଆମର ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥାଉ ଏବଂ ରାଗର ଆବେଗରେ ଆସି ନ କରିବା କାମ ମଧ୍ୟ କରିବସୁ ଏବଂ ପଛରେ ପସ୍ତେଇଥାଉ ଯେ କେଡ଼େ ବଡ଼ ଭୁଲ କାମ କରିଥିଲି ରାଗରେ। ରାଗରେ ରାଗରେ ଜଣେ ଜଣଙ୍କ ଜୀବନ ନେଇଯାଆନ୍ତି, ଜଣେ ଜଣଙ୍କୁ ମାରିଦିଏ। ରାଗ ଯେଉଁଠାରେ ବି ସୃଷ୍ଟି ହୋଇଛି, ସେଇଠି କେବଳ କ୍ଷତି ହିଁ କ୍ଷତି ହୋଇଛି। ରାଗୁଥିବା ଲୋକ ତା ନିଜର କ୍ଷତି କରେ ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟ ସମସ୍ତଙ୍କର ମଧ୍ୟ କ୍ଷତି କରି ବସେ। ରାଗରେ ରାଗରେ କିଏ ଆତ୍ମହତ୍ୟା କରୁଛି ତ କିଏ କାହାକୁ ମର୍ଡ଼ର କରୁଛି। ରାଗରେ ରାଗରେ କୌରବ ପାଣ୍ଡବ ଯୁଦ୍ଧ ଲାଗି ଶହ ଶହ ଲୋକ ମରିଥିଲେ, ମହାଭାରତ ଯୁଦ୍ଧ ହୋଇଥିଲା। ରାଗରେ ରାଗରେ ରାମ ରାବଣ ଯୁଦ୍ଧ ହୋଇଥିଲା। ରାଗରେ ରାଗରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ରାଗରେ ରାଗରେ ଭାରତ ପାକିସ୍ତାନ ଯୁଦ୍ଧ। ଯେଉଁଠାରେ ମଧ୍ୟ ଯୁଦ୍ଧ ହେଉଛି, ଏ କ୍ରୋଧ ଜିନିଷଟା ଅତି ସାଂଘାତିକ ଜିନିଷ, ଅତି ଖରାପ ଜିନିଷ। ତାକୁ ବ୍ରହ୍ମାଣ୍ଡର ଚଣ୍ଡାଳ କୁହାଯାଇଛି। କ୍ରୋଧ ବ୍ରହ୍ମାଣ୍ଡର ଚଣ୍ଡାଳ ଅଟେ। ଯେଉଁଠି ରହିଛି ସେଠି ସମସ୍ତଙ୍କର କ୍ଷତି ହିଁ କ୍ଷତି କରିଛି। ଏବଂ ଇଏ ଏଭଳି ଏକ ଗୁଣ ଯାହାକୁ ମଣିଷ ମଲା ପର୍ଯ୍ୟନ୍ତ ଛାଡ଼ିପାରିବ ନାହିଁ। କ୍ରୋଧ ସୁଦୁର୍ଜୟ ଶତ୍ରୁ ଲୋଭ ବ୍ୟାଧିର ଅନନ୍ତକ। କ୍ରୋଧକୁ, ଲୋଭକୁ, ଏସବୁ ଗୁଣକୁ ମଣିଷ ମଲା ପର୍ଯ୍ୟନ୍ତ ତା ସାଥିରେ ରଖିବ ହିଁ ରଖିବ। ଅଳ୍ପ ହଉ ବହୁତ ହଉ, ସମସ୍ତଙ୍କ ମଧ୍ୟରେ ଏଇ ଯେଉଁ ଗୁଣ ଗୁଡ଼ିକ ନିହାତି ରହିଥାଏ। ସେ ସାଧୁ ହୁଅନ୍ତୁ କି ଦୁଷ୍ଟ ବ୍ୟକ୍ତି ହେଉ, ସମସ୍ତଙ୍କ ମଧ୍ୟରେ ଥାଏ। ଏଭଳି ଜୀବଜନ୍ତୁଙ୍କ ମଧ୍ୟରେ ମଧ୍ୟ କ୍ରୋଧ ରହିଛି, ଲୋଭ ରହିଛି। ଗୋଟେ ଉଦାହରଣ ସ୍ୱରୂପ, ଗୋଟେ ସାପଟିଏ ଗୋଟେ ବେଙ୍ଗକୁ ଖାଉଛି। ସେ ବେଙ୍ଗ ଆଗରେ ଯଦି ଗୋଟେ ଝିଣ୍ଟିକାଟେ ଯାଏ, ସେ ବେଙ୍ଗ ଖାଇବ କି ନାହିଁ? ନିଶ୍ଚୟ ଖାଇବ। ସେଥିପାଇଁ ଲୋଭ ବ୍ୟାଧିର ଅନନ୍ତକ ଅଟେ। ସାଙ୍ଗମାନେ, ଏ କ୍ରୋଧଟା କଣ୍ଟ୍ରୋଲ କରିବା ପାଇଁ ହେଲେ ମୁଁ ଆପଣଙ୍କୁ କିଛି ଟ୍ରିକ୍ କହିବି। ଯେଉଁ ଟ୍ରିକ୍ ଗୁଡ଼ିକ ଆପଣ ଯଦି ଅଭ୍ୟାସ କରୁଛନ୍ତି, ଆପଣଙ୍କ କ୍ରୋଧ ନିଶ୍ଚିତ କଣ୍ଟ୍ରୋଲ ହେଇଯିବ, 100% ଗ୍ୟାରେଣ୍ଟି। ଆପଣ ଯଦି ମୁଁ କହିବା କଥା ଗୁଡ଼ାକ କରିବେ, ତାହେଲେ ଆପଣ କେତେ ବଡ଼ ରାଗି ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ନିଶ୍ଚିତ ରାଗ ଆପଣଙ୍କ କଣ୍ଟ୍ରୋଲକୁ ଆସିବ ଭାରି। ଏହାକୁ ସିନା ବିନାଶ କରିହେବନି, କିନ୍ତୁ କଣ୍ଟ୍ରୋଲ କରାଯାଇପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ, ଆପଣ ରାଗିବାର କାରଣ। ଜଣେ ହଠାତ୍ ରାଗେ କାହିଁକି? ସେଭଳି କିଛି ହେଲେ ସେ ରାଗେ, କିଛି ପରିବେଶ ପରିସ୍ଥିତି ସୃଷ୍ଟି ହେଲେ ସେ ରାଗେ। ଏବଂ ଅଧିକାଂଶ ଲୋକ ରାଗନ୍ତି ସେମାନଙ୍କର ଯଦି ମେଣ୍ଟାଲି ପ୍ରେସର ଥିବ, ଅଫିସର ଟେନସନ୍ ଥିବ, ସେମାନଙ୍କ ବ୍ଲଡ଼ ପ୍ରେସର ଥିବ, ତ ସେମାନେ ରାଗନ୍ତି। ଏସବୁ ପ୍ରକାର ପ୍ରୋବ୍ଲେମ୍ ପାଇଁ ଗୋଟିଏ ପଏଣ୍ଟ ମେଡ଼ିଟେସନ୍। ପ୍ରଥମ ପଏଣ୍ଟ ହେଲା ମେଡ଼ିଟେସନ୍, ଯାହାକି ମାନସିକ ସ୍ତରରେ ଏବଂ ଶାରୀରିକ ମଧ୍ୟ ସୁସ୍ଥ ରଖେ ମଣିଷକୁ। ତେଣୁ ଆପଣ ଯଦି ଅଧିକା ରାଗୁଛନ୍ତି, ତେବେ ସକାଳୁ ସକାଳୁ ହେଉ ନହେଲେ ଯେତେବେଳେ ବି ମଧ୍ୟ ଫ୍ରି ଟାଇମ୍ ପାଉଛନ୍ତି, ଚୁପଚାପ ଧ୍ୟାନ ମୁଦ୍ରାରେ ବସନ୍ତୁ। ସମସ୍ତ ଟେନସନ୍କୁ ଅଲଗା ରଖନ୍ତୁ। ସେ ସମୟରେ ପୁରା ଶାନ୍ତ ଭାବରେ ବସନ୍ତୁ, କିଛି ବି ମଧ୍ୟ ଭାବିବେନି। କେବଳ ନିଜର ନିଶ୍ୱାସକୁ ଅନୁଭବ କରନ୍ତୁ, କିଭଳି ଆପଣ ନିଶ୍ୱାସ ନେଉଛନ୍ତି। କେବଳ ନିଜର ପୁରା ସାଇଲେଣ୍ଟଲି ଏକାଗ୍ର ଭାବ, ଏକାଗ୍ର ମନୋଭାବରେ ବସି ରୁହନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ମନ ଶାନ୍ତ ହେବାରେ ଲାଗିବ। ଆପଣଙ୍କୁ ଦିନ ଯାକ ବହୁତ ଭଲ ଲାଗିବ। ଏକ ପଜିଟିଭ୍ ଉର୍ଜା ଆପଣଙ୍କୁ ଅନୁଭବ ହେବ ଏବଂ ସବୁ କାମରେ ମନ ଲାଗିବ। ଆପଣ ଏତେ ଆଉ ରାଗିବେନି। କିଛି ଦିନ ଅଭ୍ୟାସ କରିବେ, 100% ରେଜଲ୍ଟ ପାଇବେ। ଆପଣଙ୍କ ମଧ୍ୟରେ ବହୁତ ପରିବର୍ତ୍ତନ ହେଇଯିବ। ଏବଂ ଦ୍ୱିତୀୟ ପଏଣ୍ଟ ହେଲା, ଯେଉଁଥିରେ କି 3ଟା ପଏଣ୍ଟ କହିବି, ଆପଣ ଯଦି ରାଗୁଛନ୍ତି, ରାଗ ସମୟରେ କିଭଳି କଣ୍ଟ୍ରୋଲ କରିବେ ରାଗକୁ। ଆପଣ ମନରେ ସଦାବେଳେ ଭାବିଥିବେ, ଭାବନା ରଖିବେ କି ମୁଁ ରାଗିବିନି। ଏବଂ ଯଦି ଆପଣଙ୍କୁ କୌଣସି କାରଣ ଜଣଙ୍କ ଉପରେ ରାଗ ଆସୁଛି, ରାଗି ଯାଉଛନ୍ତି, ସେ ସମୟରେ ସେ ସ୍ଥାନକୁ ତ୍ୟାଗ କରନ୍ତୁ, ଅଭ୍ୟାସ କରନ୍ତୁ। ଆପଣ ଜଣଙ୍କ ଉପରେ ରାଗିଗଲେ ତ ସଙ୍ଗେ ସଙ୍ଗେ ସେ ସ୍ଥାନ ତ୍ୟାଗ କରି ଚାଲିଯାଆନ୍ତୁ, ଯାହାଫଳରେ ଆପଣ ଆଉ ତା ଉପରେ ଅଧିକାରୁ ଅଧିକା ରାଗିବେନି ଏବଂ ଆପଣଙ୍କର ରାଗ ଧୀରେ ଧୀରେ କଣ୍ଟ୍ରୋଲ ହେବ। ଏବଂ ଆଉ ଗୋଟେ ପଏଣ୍ଟ, ଯଦି ତାହା ବି ମଧ୍ୟ ନ କରିପାରୁଛନ୍ତି, ପୁଣି କାହାର ଉପରେ ରାଗୁଛନ୍ତି, ରାଗି ଯାଉଛନ୍ତି, ସେହି ସମୟରେ ନିଜର ହାତ ମୁଠାକୁ ଭଲ ଭାବରେ ଟାଇଟ୍ କରି ନିଅନ୍ତୁ। ଯେତିକି ରାଗୁଛନ୍ତି ନିଜକୁ, ନିଜ ହାତ ମୁଠାକୁ ସେତିକି ଟାଇଟ୍ କରନ୍ତୁ ଏବଂ ଭାବନ୍ତୁ ନାଇଁ ନାଇଁ କିଛି କହିବିନି, କିଛି କହିବିନି, ଏବଂ କ୍ଷମା ଗୁଣର ବିକାଶ କରନ୍ତୁ। ହଁ ଛାଡ଼, ଏଇଭଳି କ୍ଷମା କରନ୍ତୁ। ଏବଂ ତୃତୀୟ ପଏଣ୍ଟରେ ଆପଣ ତାର ଗୁଣ ଗୁଡ଼ିକକୁ ମନେ ପକାନ୍ତୁ, ତାର ଭଲ କାମ ଗୁଡ଼ିକ ମନେ ପକାନ୍ତୁ। ଆପଣ ତାପରେ ଆଉ ରାଗିବା କମ୍ ହୋଇଯିବ, ଆପଣ ଆଉ ରାଗିବେନି ତାପରେ। ନହେଲେ କୌଣସି ହସ କଥା ମନେ ପକାନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଏଭଳି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର କ୍ରୋଧ ନିଶ୍ଚିତ କଣ୍ଟ୍ରୋଲକୁ ଆସିଯିବ। ତେବେ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।